ଯେଉଁ ପିଲାର ମା ଓ ବାପାଙ୍କ ମୃତ୍ୟୁ ହୋଇଥାଏ ତା ପାଇଁ ଜୀବନ ବଞ୍ଚିବା ବହୁତ କଷ୍ଟକର। ଏଭଳି ପରିସ୍ଥିତିରେ କେତେଜଣ ମନକୁ ଦୃଢ଼ କରି ଆଗକୁ ବଢ଼ୁଥିବା ବେଳେ ଆଉ କିଛି ଜଣ ଏମିତି ଭାଙ୍ଗି ଯାଇଥାନ୍ତି ଯେ ସେମାନଙ୍କ ଜୀବନର ମୂଲ୍ୟ କିଛି ରହିନଥାଏ। ଟେନ୍ ସ୍ମିଥ୍ ନାମକ ଜଣେ ବ୍ୟକ୍ତି ତାଙ୍କ ବାପା ଓ ମାଆଙ୍କୁ ହରାଇ ଦେଇଥିଲେ। ବାପା ଓ ମାଆଙ୍କୁ ହରାଇବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନଥିଲେ। ତାଙ୍କୁ ଯେମିତି ଲାଗିଲା ତାଙ୍କ ଜୀବନ ବି ତାଙ୍କ ମା ଓ ବାପାଙ୍କ ସହ ଚାଲିଯାଇଛି। ଦୀର୍ଘ 40 ବର୍ଷ ହେବ ସେ ଏକ ଭିନ୍ନ ଜୀବନ ବଞ୍ଚୁଛନ୍ତି। ସେ 40 ବର୍ଷ ହେବ ନା ବିଜୁଳି ନା ପାଣି କିଛି ବି ବ୍ୟବହାର କରୁନାହାନ୍ତି। ସ୍ମିଥ୍ ଏବେ 74 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କୁ 26 ବର୍ଷ ହୋଇଥିବା ବେଳେ ସେ ରାତିରେ ଏକ କାମରେ ବାହାରିଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତାଙ୍କ ମୁଣ୍ଡରେ ମାଡ଼ ହୋଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 23 ଦିନ ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ ସ୍ମିଥ୍। ଚିକିତ୍ସା ପରେ ଡାକ୍ତର କହିଥିଲେ ସେ କେବେ ଚାଲିପାରିବେ ନାହିଁ କି କଥା କହିପାରିବେ ନାହିଁ। ଏହି ଘଟଣାକୁ ନେଇ ସ୍ମିଥ୍ କହନ୍ତି, ଡାକ୍ତର କହିଥିଲେ ମୁଁ କେବେ ଚାଲିପାରିବି ନାହିଁ କି କଥା ବି କହିପାରିବି ନାହିଁ, କିନ୍ତୁ ମୁଁ ଏସବୁ କରିଲି। ସେଇଦିନଠାରୁ ମୁଁ ସ୍ଥିର କଲି କାହା ଉପରେ ନିର୍ଭର କରିବି ନାହିଁ, ନିଜ ରାସ୍ତା ନିଜେ ବାଛିଥିଲି।